ଫନି ସହାୟତା ପାଇଁ ରାଜରାସ୍ତାରେ ଫନି ବିପନ୍ନ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ବ୍ରହ୍ମଗିରି ବ୍ଲକ ସାମ୍ନାରେ ଫନି ବିପନ୍ନ ଧାରଣା ଦେଇଛନ୍ତି। ଅହରାତ୍ର ଧାରଣା ପରେ ବାରମ୍ବାର ଜିଲ୍ଲା ପ୍ରଶାସନ ଆଲୋଚନା କରୁଛି, କିନ୍ତୁ ଆଲୋଚନା ବିଫଳ ହେଉଛି। ଏଥିପାଇଁ ଯାହା ଧାରଣାଗ୍ରସ୍ତ ବସିଥିବା ଫନି ସଂଗ୍ରାମ ସମିତିର ଦାବି ରହିଛି, ତାକୁ କିନ୍ତୁ ଜିଲ୍ଲା ପ୍ରଶାସନ ମାନିବାକୁ ଅରାଜି ହେଉଛି। 3/5/2019 ଯେଉଁ ଫନି ହେଲା ପରେ ବର୍ତ୍ତମାନ ଆସି ହାରାହାରି ବର୍ଷେ 8 ମାସ ଗତି ଗଲାଣି, କିନ୍ତୁ କୌଣସି ପ୍ରକାର ତା'ର ଷ୍ଟେପ୍ ନେଉନାହାନ୍ତି। କ'ଣ ପାଇଁ ପ୍ରିଭିୟସ୍ରେ ଯେଉଁ ଇନକ୍ୱାରି କଲା ପରେ ଯେଉଁ ବ୍ରହ୍ମଗିରି ବ୍ଲକର 14,000 ଲୋକଙ୍କ ପାଇଁ ସିଭିଅର ଏବଂ ଫୁଲ୍ ଡ୍ୟାମେଜ୍ କରିଥିଲେ, ପୁଣି ପରବର୍ତ୍ତୀ ସମୟରେ ସେଥିରୁ କିଛି କାଟିଦେଲେ, ତାପରେ ପୁଣି ଗୋଟେ ଇନକ୍ୱାରି କଲେ। ସେଇ ଯେଉଁ ଇନକ୍ୱାରି କରୁଛନ୍ତି, ଦୀର୍ଘ ବର୍ଷ ପରେ ସେ ପରିବାରର ଘରର କ'ଣ ଅବସ୍ଥା ଥିବ, ସେଥିରୁ କେତେ କାଟୁଛନ୍ତି କେତେ ରଖୁଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣୁନୁ। ତେଣୁ ଆମର ଆଜିର ଯେଉଁ ଦାବି ହେଉଛି, ପ୍ରିଭିୟସ୍ରେ ଯେଉଁମାନଙ୍କର ସିଭିଅର ଏବଂ ଫୁଲ୍ ଡ୍ୟାମେଜ୍ କରିଥିଲେ ସେମାନେ ପାଆନ୍ତୁ, ଏବଂ ସେଥିରୁ ଯଦି କିଛି ବ୍ୟକ୍ତି ରହିଛନ୍ତି, କେତେକ ବ୍ୟକ୍ତିଙ୍କୁ ଯେହେତୁ ପାଇବା ଯୋଗ୍ୟ ସେମାନଙ୍କର ପାର୍ଟିଲ୍ କରାହେଇଛି, ହଟ୍ କରାହେଇଛି, ତାଙ୍କୁ ପୁନରାୟ ସେଥିରେ ସିଭିଅରରେ ପୂର୍ଣ୍ଣାଙ୍ଗ ଭାବରେ ତାଙ୍କୁ ଦିଆଯାଉ। ରାଜନୈତିକ ଆଶୀର୍ବାଦ ଆମ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ। କୌଣସି ରାଜନୈତିକ ପ୍ରତିନିଧି ଏଥିରେ ଯୋଗ ଦେଉନାହାନ୍ତି। ସରପଞ୍ଚଠୁ ଆରମ୍ଭ କରି ବିଧାୟକ ବା ଏମ୍ପିକ ପର୍ଯ୍ୟନ୍ତ କେହି ଜଣେ ଆସି ଲୋକଙ୍କର ସମସ୍ୟା ଉପରେ କେହି ଦୃଷ୍ଟିପାତ କରୁନାହାନ୍ତି। 1/2 ସେମାନଙ୍କୁ ହାତରେ ରଖିଛନ୍ତି, ଯାହା ଆମର ଜଣେ ବକ୍ତା କହୁଥିଲେ, ଇଏ ଅଫିସରମାନେ ଯାହା ଆଦାୟ କରନ୍ତି କଳାଧନ, ଇଏ କଳାଧନ ଏକା ଖାଆନ୍ତିନି, ରାଜନୈତିକ ଦଳମାନେ ବି ଖାଆନ୍ତି। ତେଣୁ ଦେଖୁଛନ୍ତି ଇଏ କେବଳ ଜଣେ ଭୁକିଲା ଲୋକ ଦେବେ ଭୁକୁଛନ୍ତି ଏଇଆ ଭାବିଛନ୍ତି, କିନ୍ତୁ ରାଜନୈତିକ ଦଳଙ୍କ କଥା ଅଭିଯୋଗ ଆଣୁଛନ୍ତି। କେଉଁ ରାଜନୀତି ଦଳ ଲାଗି ଆଜି ବ୍ରହ୍ମଗିରିର ଲୋକମାନେ ଫନି ସହାୟତା ପାଇବାରେ ବଞ୍ଚିତ? କେଉଁ ରାଜନୀତି ଦଳର ଏଭଳି ମନୋଭାବ ଯେ କି ସାଧାରଣ ଲୋକଟିଏ ସହାୟତା ପାଉନି? ଅଳ୍ପେ ବହୁତେ ସବୁ ଦଳ ଏଥିରେ ଦାୟୀ। ଏଠି ପ୍ରଶାସନ ତାଙ୍କର ମନ ଇଚ୍ଛା କାମ ଚାଲିଛି, ତେଣୁ ଆମେ ଏଠି ଏ ବିଧାୟକଙ୍କୁ ଛାଡ଼, ଏ ବିଧାୟକ ଆମେ ଏଠି ଏତେ ଦିନ ଅକାଳ 35 ଦିନ ବସିଲା ପରେ ଏବେ ବିଧାୟକ ଆସି ଦେଖା ହେଲେନି, ବିଧାୟକ ନ ଆସିଲେ ବି ଏମାନେ ବି ପ୍ରଶାସନ ବି ଆଜି ମଧ୍ୟ ଦେଖା ହେଲେନି। ବାରମ୍ବାର ଏମିତି ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ପ୍ରଶାସନ ଜବାବ ଦେଇଥିଲେ ଯେ ଆଜି ଆମେ କିଛି ଫଳପ୍ରଦ କରିବୁ ବୋଲି ଏଇ ଫନିଗ୍ରସ୍ତମାନଙ୍କୁ, ତେଣୁ ଆଜିକା ଦିନରେ ସେମାନେ ବି ଏପର୍ଯ୍ୟନ୍ତ ଆସିଲେ ନାହିଁ। ଏପଟେ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲେ ମଧ୍ୟ ଶହ ଶହ ଯାତ୍ରୀ ମଧ୍ୟ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏତେ ଘଟଣା ପରେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ଏତେ ନିରବଦଷ୍ଟା? କାହା ଚାପରେ ଚେପା ଜିଲ୍ଲା ପ୍ରଶାସନ ଯେ ଫନି ସହାୟତା ପାଇବାରୁ ଆଜି ବି ସରକାରୀ ସହାୟତାରୁ ପାଇବାରୁ ବଞ୍ଚିତ ଶତାଧିକ ବ୍ରହ୍ମଗିରି ଅଞ୍ଚଳ ବା କୃଷ୍ଣ ପ୍ରସାର ଅଞ୍ଚଳର ଫନି ବିପନ୍ନମାନେ? ଆଶା କରିପାରିବା ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିବ ଏବଂ ତୁରନ୍ତ ଯେଉଁ ରାଜ୍ୟ ସରକାରଙ୍କ ସହାୟତା ତୁରନ୍ତ ଫନି ବିପନ୍ନ ପାଖରେ ପହଞ୍ଚିପାରିବ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।